ସାହିତ୍ୟ କେବଳ କୋଣାର୍କ ରଚନା କରେ ନାହିଁ। ସାହିତ୍ୟ କେବଳ ସ୍ୱପ୍ନର କୁହୁକ ବାଡ଼ିରେ ମଣିଷର ମନକୁ ମତୁଆଲା କରେ ନାହିଁ। ସାହିତ୍ୟ ହେଉଛି ଜୀବନର ବାସ୍ତବତା। ଏହା ଚିତ୍ତରଞ୍ଜନଙ୍କ ରଚନାରେ ମିଳେ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଓଡ଼ିଆ ଭାଷା ସାହିତ୍ୟର +2 ଦ୍ୱିତୀୟ ବର୍ଷ ଶ୍ରେଣୀର ସାହିତ୍ୟ ଦୀପ୍ତିର ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ବିଷୟକୁ ଆମେ ଆଲୋଚନା କରିବା। ଆମେ ପ୍ରଥମରୁ ଏହାର ଏକ ଆଲୋଚନା କରିଛୁ। ଗୋଟେ ସର୍ଟ ଭିଡ଼ିଓ ଅଛି, ସେଥିରେ କବି ପରିଚୟ ଏବଂ ପ୍ରଥମ ପାରାକୁ ଆମେ ଆଲୋଚନା କରିଥିଲୁ। ଆଜି ଅବଶିଷ୍ଟ ଦ୍ୱିତୀୟ ପାରାଟାକୁ ଆମେ ଆଜି ଆଲୋଚନା କରିବା, କାରଣ ଏଇଟା ବହୁତ ବଡ଼ ବିଷୟ ଏବଂ ଟିକେ କବିଙ୍କର ଲେଖା ଟିକେ ଜଟିଳ ଥାଏ। ସେଥିପାଇଁ ଆମେ ଗୋଟେ ପାରା ବାଇ ପାରା କରିକି ଆମେ ପଢ଼ିବା। ଆମେ ତରତର ହେବା ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ବୁଝି ବୁଝି ଆମେ ପଢ଼ିବା। କ'ଣ ଥିଲା? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଆମେ ଆଜି ପଢ଼ିବା ଦ୍ୱିତୀୟ ଭାଗ ଏବଂ ଦ୍ୱିତୀୟ ଭାଗର ଦ୍ୱିତୀୟ ପାରାରେ ଆମେ ଆଜି ପଢ଼ିବା। ଅର୍ଥାତ୍ ଗୋଟିଏ ଭିଡ଼ିଓ ମୁଁ ଅଲରେଡ଼ି ଏହା ପାଇଁ ବନେଇ ସାରିଛି। ତମେମାନେ ଯାଇକି, ମୁଁ ଆଜି ଏଇ ଭିଡ଼ିଓର ଲିଙ୍କ ଡିସ୍କ୍ରିପ୍ସନରେ ଏହାର ଲିଙ୍କ ଦେଇଦେବି, ତମେମାନେ ଯାଇକି ସେ ଭିଡ଼ିଓଟିକୁ ଦେଖି ନେବ। ଆକ୍ଚୁଆଲି ଏଇ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଇଏ ଏକ ସ୍ଲୋଗାନ। ଇଏ କୋଉ ସ୍ଲୋଗାନ ନା ତମେମାନେ ଜାଣିଥିବ, ମାନବ ଜାତିର ଇତିହାସରେ ଯେତେ ଗୁଡ଼ିଏ ବଡ଼ ଘଟଣା ଘଟିଛି, ସେଥିମଧ୍ୟରୁ ଯଦି ପ୍ରମୁଖ 10-15ଟି ଘଟଣାକୁ ଆମେ ଅନୁଧ୍ୟାନ କରିବା, ଆମେ ଜାଣିପାରିବା ଯେ ମଣିଷ ଜୀବନର ଯେଉଁ ପରିବେଶ କଥା ହଉ, ତାର ଚିନ୍ତନକୁ ହଉ ଏବଂ ତାର ଇତିହାସକୁ ହଉ, ଯଦି ସମ୍ପୂର୍ଣ୍ଣ ରୂପରେ କିଏ ପରିବର୍ତ୍ତନ ବା ବଦଳାଇ ଦେଇଥାଏ, ତା ଭିତରେ ଗୋଟିଏ ଆନ୍ଦୋଳନ ଆସିବ। ସେ ହେଉଛି ଫରାସୀ ରାଷ୍ଟ୍ରଗଣଙ୍କର ବିପ୍ଳବ, ଫରାସୀ ଆନ୍ଦୋଳନ। ତମେ ଜାଣିଥିବ, ଫରାସୀ ରାଷ୍ଟ୍ରଗଣଙ୍କର ଆନ୍ଦୋଳନ 1789 ମସିହାରୁ ଆରମ୍ଭ ହୋଇ 1799 ମସିହା ପର୍ଯ୍ୟନ୍ତ ଚାଲିଥିବା ଦୀର୍ଘ 11 ବର୍ଷର ଏହି ଆନ୍ଦୋଳନ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଗୋଟିଏ ରାଜବଂଶ ବିରୁଦ୍ଧରେ ଏହି ଆନ୍ଦୋଳନ ସଂଗଠିତ ହୋଇଥିଲା। ତମେମାନେ ଜାଣିଥିବ, ସେ ରାଜା ଆଉ କେହି ନୁହନ୍ତି, ଫ୍ରାନ୍ସର ରାଜା ଷୋଡ଼ଶ ଲୁଇ। ତାଙ୍କୁ ସିଏ ହେଉଛନ୍ତି ସେ ରାଷ୍ଟ୍ରର ସମ୍ରାଟ ଏବଂ ସେ ଯେଉଁ ରାଜାଙ୍କର ଯେଉଁ କ୍ରୂରତା ଥିଲା, ତାଙ୍କର ଯେଉଁ ଅତ୍ୟାଚାର ଥିଲା, ଯେଉଁ ମନମୁଖିତା ଥିଲା ଏବଂ ପ୍ରଜାମାନଙ୍କର ଯେଉଁ ସମସ୍ୟା ପ୍ରତି ତାଙ୍କର ଯେଉଁ ନିରବତା ଥିଲା, ସେ ସମୟର ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ଏକତ୍ରିତ କରାଇଥିଲା। ଫଳସ୍ୱରୂପ ସେମାନେ ଫରାସୀର ଯେଉଁ ରାଜା ଥିଲେ, ସେ ଦେଶର ସର୍ବଶକ୍ତିମାନ ବ୍ୟକ୍ତିଙ୍କୁ ସେ ଦେଶର ଲୋକମାନେ ଏକତ୍ରିତ ହୋଇ ସଂଘ ଶକ୍ତି ଦ୍ୱାରା ସର୍ବମୟ କର୍ତ୍ତା ବା ସେ ଦେଶର ରାଜା ବା ସମ୍ରାଟଙ୍କୁ ନିଜ ପଦରୁ ହଟାଇ ଦେଇଥିଲେ। ଏହି ଆନ୍ଦୋଳନ ପରେ ସମଗ୍ର ବିଶ୍ୱରେ ଗଣତନ୍ତ୍ର, ଜନତନ୍ତ୍ର, ସାଧାରଣତନ୍ତ୍ର ରାଷ୍ଟ୍ର ଗୁଡ଼ିକ ତିଆରି ହେଇଥିଲା ବା ଏହି ଆନ୍ଦୋଳନ ପରେ ହିଁ ଗଣତନ୍ତ୍ର, ଜନତନ୍ତ୍ର ବା ସାଧାରଣତନ୍ତ୍ର ଆଡ଼କୁ ସମଗ୍ର ବିଶ୍ୱ ଗତି କରିଥିଲା। ଆମେ ଯଦି ବିଷୟବସ୍ତୁକୁ ମୁଁ ଅଲରେଡ଼ି ଆଲୋଚନା କରିଛି, ପଢ଼େଇ ବି ଥିଲି ତୁମମାନଙ୍କୁ। ଆକ୍ଚୁଆଲି ଏ ବିଷୟରେ କ'ଣ ପ୍ରାବନ୍ଧିକ କହିଛନ୍ତି? ଯଦି ଆମେ କହିବା ସମାନତା କଥା, ଯଦି କହିବା, ପ୍ରାବନ୍ଧିକ କହୁଛନ୍ତି ସମାନତା। ସମାନତା କାହିଁ? ତଥାପି ଆମେ ସ୍ୱପ୍ନ ବୋଲି ଭାବୁଛେ। ସ୍ୱାଧୀନତା କାହିଁ? ତଥାପି ଅପୂର୍ଣ୍ଣ ବୋଲି କହୁଛେ। ଭ୍ରାତୃତ୍ୱ ବା କାହିଁ? ତଥାପି ଦୂର ଅପହଞ୍ଚରେ ପହଞ୍ଚିଛି। ତ ଯଦି ଆମେ କହିବା, ପ୍ରାବନ୍ଧିକ ପ୍ରଥମରୁ ଯେତେବେଳେ ପ୍ରବନ୍ଧ ଆରମ୍ଭ କରିଛନ୍ତି, ମୂଳ ଫରାସୀ ସ୍ଲୋଗାନ ଦେଇଛନ୍ତି ଏବଂ ଏ ସ୍ଲୋଗାନର ଜନ୍ମ, ବିଶ୍ୱରେ ଏହାର ପ୍ରଭାବ ବିଷୟରେ ପ୍ରଥମେ କହିଛନ୍ତି। ଦ୍ୱିତୀୟରେ ସ୍ଲୋଗାନ ପାଇଁ ଏବେ ବି ମଧ୍ୟ ଲଢ଼େଇ ଚାଲିଛି। ସମଗ୍ର ବିଶ୍ୱରେ ଏହି ସମାନତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱ ପାଇଁ ଏବେ ବି ମଧ୍ୟ ଲଢ଼େଇ ଚାଲିଛି। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ରଚନା ଛୋଟିଆ ରଚନା ନୁହେଁ। ଜଣେ ଯଶସ୍ୱୀ, ଜଣେ ମନସ୍ୱୀ, ଓଡ଼ିଆ ଭାଷା ସାହିତ୍ୟର ସିଏ ହେଉଛନ୍ତି ଜଣେ ବିଶିଷ୍ଟ ପ୍ରଭାବଶାଳୀ କବି ଏବଂ ସିଏ ଖାଲି କବି ତ ନୁହେଁ, ସେ ଅନେକ ଗୁଣର, ମାନେ ଅନେକ ଗୁଣରେ ସେ ସୁନାମଧନ୍ୟ ଅର୍ଜନ କରିଛନ୍ତି। ତାପରେ କହିଛନ୍ତି ପ୍ରାବନ୍ଧିକ ଏଥିରେ ତୃତୀୟ ପଦରେ, ମାନେ ତୃତୀୟ ଭାବନାରେ ବା ତୃତୀୟ ଶବ୍ଦ ଆଡ଼ିକି ସେ କହିଛନ୍ତି କ'ଣ ନା ସ୍ଲୋଗାନ ପାଇଁ ଏବେ ବି ଲଢ଼େଇ ଚାଲିଛି ଏବଂ ତାପରେ କହିଛନ୍ତି କ'ଣ ନା ସ୍ୱାଧୀନତା ତଥାପି ଅପୂର୍ଣ୍ଣ। ସ୍ୱାଧୀନତା କାହିଁ? ଆମେ ଯଦି କହୁଛେ ଯୋଉ ସ୍ୱାଧୀନତା ପାଇଛେ, ସେ ସ୍ୱାଧୀନତା ପାଇକି ତଥାପି ସେ ଅପୂର୍ଣ୍ଣ। ସେ ସ୍ୱାଧୀନତା ପୂର୍ଣ୍ଣ ନୁହେଁ, ସେ ଏବେ ବି ଅପୂର୍ଣ୍ଣ। ସମାନତା ପାଇଛେ, ତଥାପି ସେ ସ୍ୱପ୍ନ ଆମ ପାଖରେ ଆଜି ବି ମାନେ ସମାନତା ସ୍ୱପ୍ନ ଭାବରେ ପରିଗଣିତ ହଉଛି। ଆମେ କହୁଛେ ଭ୍ରାତୃତ୍ୱ ଅଛି, ତଥାପି ସେ ଆମଠାରୁ ଦୂର। ଆମ ଭିତରେ ଭାଇ ଭାଇର ଭାବନା ନାହିଁ। ପରବର୍ତ୍ତୀ ସମୟରେ ଶେଷ ଶେଷ ପାରା ଆଡ଼ିକି ପ୍ରାବନ୍ଧିକ କହୁଛନ୍ତି ଆଶାବାଦ। ପୃଥିବୀର ଘର ପରିକଳ୍ପନା କରିଛନ୍ତି। ତ ଆମେ ଆଉ ଲେଟ୍ କରିବାନି, ଚାଲ ବିଷୟବସ୍ତୁକୁ ଆରମ୍ଭ କରିବା। ବିଷୟବସ୍ତୁ ହେଉଛି କ'ଣ? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ଆମେ ଆଜି ଦ୍ୱିତୀୟ ପଦରୁ ପଢିବା। ତାହେଲେ ଦ୍ୱିତୀୟ ପଦ କ'ଣ କହିଛନ୍ତି ନା, ଦ୍ୱିତୀୟ ପାରାରୁ ପଢୁଛେ। ମୂଳ ଫରାସୀ ଶବ୍ଦ, ମୂଳ ଫରାସୀ ଶବ୍ଦ ବା ଯୋଉ ଫରାସୀ ସ୍ଲୋଗାନଟି, ଯଦି ମୂଳ ଫରାସୀ ସ୍ଲୋଗାନ କଥାଟି ଦେଖିବା, ମୂଳ ଫରାସୀ ସ୍ଲୋଗାନଟି ଅନୁସାରେ ସେଥିରେ ସଭା ପ୍ରଥମେ ହେଉଛି ସ୍ୱାଧୀନତା, ଲିବର୍ଟି କଥା କହିଛନ୍ତି। ଆମେ ଏଠି ଦେଖିବ, ପ୍ରାବନ୍ଧିକ ଏଠି କ'ଣ କରିଛନ୍ତି? ପ୍ରଥମେ ସମାନତାକୁ ଗୁରୁତ୍ୱ ଦେଇଛନ୍ତି। ଏଠି କାହାକୁ? ସମାନତାକୁ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବାସ୍ତବରେ ଯୋଉ ଫରାସୀ ରାଷ୍ଟ୍ରଗଣଙ୍କର ବିପ୍ଳବ ମାନେ, ଯୋଉ ବିପ୍ଳବଧାରୀ ମାନେ ଥିଲେ, ସେମାନେ ପ୍ରଥମେ ସ୍ୱାଧୀନତା ଆରମ୍ଭ କରିଥିଲେ, ତାପରେ ସମାନତା, ତାପରେ ଭ୍ରାତୃତ୍ୱ। ଅର୍ଥାତ୍ ଇଏ ଥିଲା 1 ନମ୍ବର, ଇଏ ଥିଲା 2 ନମ୍ବର, ଇଏ ଥିଲା 3 ନମ୍ବର। ବୁଝିପାରୁଛ? ତାହେଲେ ସେଇ କଥା କହୁଛନ୍ତି କ'ଣ ନା, ମୂଳ ଯୋଉ ଫରାସୀ ସ୍ଲୋଗାନଟି ଥିଲା, ଯୋଉ ଫରାସୀ ଲୋକମାନେ ଷୋଡ଼ଶ ଲୁଇଙ୍କ ବିରୋଧରେ ଯୋଉ ଆନ୍ଦୋଳନ ଆରମ୍ଭ କରିଥିଲେ ସଂଘବଦ୍ଧ ହେଇ, ସେ ଦେଶର ରାଜା, ସେ ଦେଶର ସର୍ବଶକ୍ତିମାନଙ୍କୁ ତାଙ୍କ ଦେଶରୁ ବିତାଡ଼ିତ କରି ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ, ସେଠି ପ୍ରଥମେ ଥିଲା ସ୍ୱାଧୀନତା। ପ୍ରଥମେ ଥିଲା କ'ଣ? ସ୍ୱାଧୀନତା। ସେଇ କଥା କହୁଛନ୍ତି, ସେଇ କଥା କହୁଛନ୍ତି, ଯୋଉ ମୂଳ ଫରାସୀ ସ୍ଲୋଗାନଟି, ସେଇ ମୂଳ ଫରାସୀ ସ୍ଲୋଗାନଟି ଅନୁସାରେ ସେଥିରେ ସଭା ପ୍ରଥମେ, ସଭା ଆଗରେ କ'ଣ ହେଉଛି ନା, ସ୍ୱାଧୀନତା ବା ଲିବର୍ଟି ଶବ୍ଦ ଥିଲା। ଏଇ ଫରାସୀ ବିପ୍ଳବକାଳୀନ ଅର୍ଥ ସନ୍ଦର୍ଭରେ ଶାସନତନ୍ତ୍ରର ପରିବର୍ତ୍ତନକୁ ବୁଝାଏ। ଯଦି ଆମେ ଫରାସୀ ରାଷ୍ଟ୍ରଗଣ ବିପ୍ଳବ, ଯୋଉ ଫରାସୀ ରାଷ୍ଟ୍ରଗଣଙ୍କର ଲୋକମାନେ ଥିଲେ, ସେଇ ଫରାସୀ ରାଷ୍ଟ୍ରଗଣଙ୍କର ସେ ଯୋଉ ଲୋକମାନେ ଥିଲେ, ସେ ଲୋକମାନ ଯୋଉ ଫ୍ରାନ୍ସରେ ଯୋଉ ବିପ୍ଳବ ହେଇଥିଲା, ସେ ସମୟରେ ଯୋଉ ନାରା ବା ସ୍ଲୋଗାନ ଦିଆଯାଇଥିଲା, ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ସ୍ୱାଧୀନତା। ଏହା ପ୍ରକୃତ ଉଦ୍ଦେଶ୍ୟ ଥିଲା ଯେ ଦେଶର ପୁରୁଣା ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବା ଏବଂ ରାଜତନ୍ତ୍ରରୁ କୋଉଠିକି ଯିବା? ଗଣତନ୍ତ୍ରକୁ ଯିବା। ସେଇଥିପାଇଁ କହିଛି, ଫରାସୀ ବିପ୍ଳବକାଳୀନ ଅର୍ଥ ସନ୍ଦର୍ଭରେ କ'ଣ ଥିଲା? ଶାସନତନ୍ତ୍ରରେ ପରିବର୍ତ୍ତନ। ଅର୍ଥାତ୍ ପ୍ରାବନ୍ଧିକଟି ବଢ଼ିଆରେ କହିଛନ୍ତି କ'ଣ ନା, ଫ୍ରାନ୍ସ ଦେଶର ଯୋଉ ବିପ୍ଳବ ସେ ସମୟରେ ହେଇଥିଲା, ସେ ଯୋଉ ସମୟ ବିପ୍ଳବ ହେଇଥିଲା, ତାର ମୁଖ୍ୟ ନାରା ବା ତାର ଯୋଉ ସ୍ଲୋଗାନ ଥିଲା, ସେଥିରେ କ'ଣ ଦିଆଯାଇଥିଲା? ସମାନ, ସ୍ୱାଧୀନତା, ଭ୍ରାତୃତ୍ୱ, ଏ ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱ। ଏହା ପ୍ରକୃତ ଉଦ୍ଦେଶ୍ୟ ଥିଲା କ'ଣ? ଦେଶରେ ପୁରୁଣା ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ କ'ଣ କରିଦେବା? ବଦଳାଇ ଦେବା। ସେଥିପାଇଁ କୁହାଯାଇଛି ଏଠି ଯୋଉ ଲିବର୍ଟି ଫରାସୀ ବିପ୍ଳବକାଳୀନ ଅର୍ଥ ସନ୍ଦର୍ଭରେ ଅର୍ଥ ରହୁଛି କ'ଣ? ଶାସନତନ୍ତ୍ରରେ ପରିବର୍ତ୍ତନ। ବୁଝିପାରୁଥିବ ନିଶ୍ଚୟ। ତାପରେ ଯିବା କୋଉଥିରୁ ନା କୋଉଥିରେ ପରିବର୍ତ୍ତନ ହବ ନା, ରାଜତନ୍ତ୍ରରୁ ଗଣତନ୍ତ୍ର ବା ଲୋକତନ୍ତ୍ର। ତାହେଲେ କୋଉଥିରୁ କୋଉଥିରୁ ପରିବର୍ତ୍ତନ ହବ? ଏହାର ଅର୍ଥ ହେଉଛି କ'ଣ ନା, ଦେଶରୁ ରାଜଶାସନ ବା ଯୋଉ ରାଜାଙ୍କର ଶାସନ ବା ରାଜା ଶାସନକୁ ହଟାଇ ଲୋକମାନଙ୍କ ଦ୍ୱାରା ଚାଲୁଥିବା ଶାସନ ବା ପ୍ରଜାତନ୍ତ୍ର ବା ଗଣତନ୍ତ୍ର ଶାସନକୁ ପ୍ରତିଷ୍ଠା କରିବା ପାଇଁ ଏଠି ପ୍ରାବନ୍ଧିକ କହିଛନ୍ତି। ବୁଝିପାରୁଛ ନା ବୁଝିପାରୁନ? ଏକଦା ତ ବିଶ୍ୱାସ କରାଇ ଦିଆଯାଇଥିଲା ଯେ ସ୍ୱୟଂ ପରମେଶ୍ୱରଙ୍କର ବରାଦ ଅନୁସାରେ ହିଁ ପ୍ରଜା ପାଳନର ପ୍ରୟୋଜନ ହେତୁ ପୃଥିବୀରେ ରାଜାମାନେ ରହିଛନ୍ତି। ମନେ ରଖ ପିଲାମାନେ, କ'ଣ ଏଠି କୁହାଯାଇଛି? ଏକଦା ଅର୍ଥାତ୍ ପୂର୍ବ କାଳରେ, ଗୋଟେ ସମୟରେ, ଏକଦା ଅର୍ଥାତ୍ ପୂର୍ବ କାଳରେ ବା ଏକ ସମୟରେ ବିଶ୍ୱାସ କରାଇ ଦିଆଯାଉଥିଲା ଯେ, କ'ଣ ବିଶ୍ୱାସ କରାଇ ଯାଉଥିଲା? ଲୋକମାନଙ୍କ ମନରେ ଏହି ବିଶ୍ୱାସ ଭରି ଦିଆଯାଇଥିଲା ଯେ ଭଗବାନଙ୍କର ନିର୍ଦ୍ଦେଶରେ, ପରମେଶ୍ୱର ଅର୍ଥାତ୍ ଭଗବାନଙ୍କ ମାନେ ବରାଦ ଅର୍ଥାତ୍ ନିର୍ଦ୍ଦେଶ ହିସାବରେ ନା ନିର୍ଦ୍ଦେଶ ଅନୁସାରେ ପୃଥିବୀରେ ରାଜାମାନେ ଜନ୍ମ ନେଇଛନ୍ତି ଏବଂ ପ୍ରଜାମାନଙ୍କର ସେବା ଓ ରକ୍ଷା କରିବା ପାଇଁ ଭଗବାନ ସେମାନଙ୍କୁ ଏଠିକି ପଠାଇଛନ୍ତି। ମାନେ ଭାବ, ପ୍ରଜାମାନଙ୍କର ପ୍ରଜା ପାଳନର ପ୍ରୟୋଜନ ହେତୁ ପୃଥିବୀରେ ରାଜାମାନେ ରହିଛନ୍ତି। ମାନେ ଭାବ, ପୂର୍ବ କାଳର ଲୋକମାନଙ୍କ ମନରେ ଏହି ବିଶ୍ୱାସ ଭରି ଦିଆଯାଇଥିଲା ଯେ ଭଗବାନଙ୍କ ନିର୍ଦ୍ଦେଶରେ ହିଁ ପୃଥିବୀରେ ରାଜାମାନେ ଜନ୍ମ ନେଇଛନ୍ତି ଏବଂ ପ୍ରଜାମାନଙ୍କର ସେବା ଓ ରକ୍ଷା କରିବା ପାଇଁ ଭଗବାନ ସେମାନଙ୍କୁ ପଠାଇଛନ୍ତି। ବିଭିନ୍ନ ଶାସନ ମାର୍ଗ କଥା ଯଦି କହିବା, ଏଠି ଦେଖ କୁହାଯାଇଛି, ବିଭିନ୍ନ ଶାସନ ମାର୍ଗର ବ୍ୟାଖ୍ୟାକାରୀ ମାନେ ଅତୀତର ସେଇ ସୁବର୍ଣ୍ଣ ଯୁଗ ମାନଙ୍କରେ ମନୁଷ୍ୟ ମାନଙ୍କର ଶାସନ ବିଷୟରେ କେତେ ନା କେତେ। ଏଇଠି ଶୁଣ ପିଲେ, କଣ କହୁଛି। ଏଇଟା ହଉଛି ପାରାର ଆଉ ଗୋଟେ, ଏଇଟା ଦ୍ୱିତୀୟ ପୃଷ୍ଠାକୁ ଯିବା। ଏଇତକ ଆଗ ବୁଝେଇ ଦଉଛି, ତାପରେ ସେପଟକୁ ଯିବା। ବିଭିନ୍ନ ଏଇଠି ଦେଖ, ହଁ, ଦେଖାଯିବ। ବିଭିନ୍ନ ଶାସନ ଏଠି କୁହାଯାଇଛି, ବିଭିନ୍ନ ହଁ, ଦେଖା ହଉଥିବ। ଦେଖ, ଏଠି କଣ କହିଛନ୍ତି? ବିଭିନ୍ନ ଶାସନ ମାର୍ଗର ବ୍ୟାଖ୍ୟାକାରୀ ମାନେ ଅତୀତର ସେହି ସୁବର୍ଣ୍ଣ ଯୁଗ ମାନଙ୍କରେ ମନୁଷ୍ୟ ବର୍ଗଙ୍କର ଶାସନ ବିଷୟରେ କେତେ ନା କେତେ ବୁଦ୍ଧିଘୋର ଚିନ୍ତାମାନ କରି ଯାଇଛନ୍ତି ତଥା ମର୍ତ୍ତ୍ୟମଣ୍ଡଳରେ କେତେ କେତେ ସ୍ୱର୍ଗ ରାଜ୍ୟ ନକ୍ସାମାନ ଆଙ୍କି ଆଙ୍କି ପକାଇଛନ୍ତି ସିନା, ମାତ୍ର ସାଧାରଣ ମଣିଷ ଗୁଡ଼ିକ ଯେ ଦିନେ କୌଣସି କାଳରେ ଆପେ ନିଜର ଶାସନ କରିପାରିବେ, ସେମାନେ ତାହାର କଳ୍ପନା ମଧ୍ୟ କରିପାରିନଥିବେ। ଟିକେ ଦେଖ, ବଡ଼ ପାରା ହେଇଯାଉଛି ଏଠି। ଦେଖ, ଆଉ ଥରେ ମୁଁ ବୁଝାଉଛି, ଛୋଟ ସର୍ଟ ସର୍ଟ କରି ବୁଝେଇ ଦଉଛି ପିଲାମାନେ। ଦେଖ, ତାହେଲେ ଏଠି କ'ଣ କୁହାହେଇଛି ଦେଖ। ବିଭିନ୍ନ ଶାସନର ଯୋଉ କୁହାହେଇଛି, କିଏ ରହିଲେ ନା ବିଭିନ୍ନ ଯୋଉ ଶାସନ ମାର୍ଗର ବ୍ୟାଖ୍ୟାକାରୀ ମାନେ ଥିଲେ, ସେମାନେ ଯୋଉ ଅତୀତର ସେଇ ଯୋଉ ସୁବର୍ଣ୍ଣ ମାନେ କହିଛନ୍ତି, ଅତୀତର ସେଇ ସୁବର୍ଣ୍ଣ ଯୁଗ ମାନଙ୍କରେ ମନୁଷ୍ୟ ବର୍ଗଙ୍କ ଶାସନ ବିଷୟରେ କେତେ ନା କେତେ କଥା ଯୋଉ କହିଛନ୍ତି। କ'ଣ ନା ଯୋଉ ଶାସନ ବ୍ୟବସ୍ଥା ବିଷୟରେ ଜାଣିଥିବା ପଣ୍ଡିତ ମାନଙ୍କ କଥା ଏଠି କୁହାଯାଇଛି। ବ୍ୟାଖ୍ୟାକାରୀ ମାନେ ଯୋଉମାନେ କ'ଣ ଶାସନ ବିଷୟରେ ଜାଣିଥିଲେ, ଯୋଉମାନେ ଶାସନ ମାର୍ଗ ବିଷୟରେ, ଯୋଉମାନେ ଶାସନ ବିଷୟରେ ଜାଣିଥିଲେ ବା ଶାସନ ବ୍ୟବସ୍ଥା ବିଷୟରେ ଜାଣୁଥିବା ପଣ୍ଡିତ ମାନଙ୍କ କଥା କୁହାଯାଇଛି ବା ଲେଖକ ମାନଙ୍କ କଥା କୁହାଯାଇଛି, ଯୋଉମାନେ ପୁରୁଣା ଦିନର ସେଇ ସୁନ୍ଦର ସମୟ ବା ଯୋଉ ସୁବର୍ଣ୍ଣ ଯୁଗ କଥା, ଏଠି ସୁନ୍ଦର କ'ଣ ଅଛି, ସୁବର୍ଣ୍ଣ ଯୁଗ, ଅର୍ଥାତ୍ ସେ ସୁନ୍ଦର ବା ପଣ୍ଡିତ ମାନେ ସେ ପୁରୁଣା ସମୟର ସେ ସୁନ୍ଦର ସମୟର ସୁବର୍ଣ୍ଣ ଯୁଗ ବା ସେତେବେଳର ମଣିଷମାନଙ୍କୁ କିପରି ଶାସନ କରାଯାଉଥିଲା, ସେ ବିଷୟରେ ବହୁତ କଥା ଆଲୋଚନା କରିଛନ୍ତି। ଏବଂ ଆହୁରି କ'ଣ କହିଛନ୍ତି ଦେଖ। ଏଠି କହିଲା କ'ଣ? ବିଭିନ୍ନ ଶାସନ ମାର୍ଗର ବ୍ୟାଖ୍ୟାକାରୀ ମାନେ ଅତୀତରେ ସେଇ ସୁବର୍ଣ୍ଣ ଯୁଗ ମାନଙ୍କରେ ମନୁଷ୍ୟମାନଙ୍କର ଶାସନ ବିଷୟରେ କେତେ ନା କେତେ ବୁଦ୍ଧିକର ଚିନ୍ତା ମାନେ କରିଯାଇଛନ୍ତି। କ'ଣ ତାହେଲେ କହିଛନ୍ତି ଦେଖ ନା, ଯୋଉ ଶାସନ ବ୍ୟବସ୍ଥା ବିଷୟରେ ଜାଣିଥିବା ପଣ୍ଡିତ ମାନଙ୍କ କଥା କୁହାଯାଇଛି। ବ୍ୟାଖ୍ୟାକାରୀ ମାନେ ମାନେ କ'ଣ? ଯୋଉମାନେ ଲେଖକ ମାନେ ଥିଲେ ବା ପଣ୍ଡିତ ମାନେ ଥିଲେ, ପୁରୁଣା ଦିନରେ ସେଇ ଯୋଉ ସୁନ୍ଦର ସମୟ ଗୁଡ଼ା ଥିଲା, ସୁବର୍ଣ୍ଣ ଯୁଗ ଥିଲା ଏବଂ ସେତେବେଳେ ଯୋଉ ମଣିଷମାନଙ୍କୁ କିପରି ଶାସନ କରାଯାଉଥିଲା, ସେ ବିଷୟରେ ବହୁ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଏଠି କରିଛନ୍ତି। ଏବଂ କୁହାଯାଇଛି କ'ଣ ନା, ବୁଦ୍ଧିଖୋର ଚିନ୍ତାମାନ କରିଯାଇଛନ୍ତି ତଥା ମର୍ତ୍ତ୍ୟମଣ୍ଡଳରେ କେତେ କେତେ ସ୍ୱର୍ଗ ରାଜ୍ୟର ନକ୍ସାମାନ ଆଙ୍କି ପକାଇଛନ୍ତି ସିନା, ମାତ୍ର ସାଧାରଣ ମଣିଷ ଗୁଡ଼ାକ ଯେ ଦିନେ କୌଣସି କାଳରେ ଆପେ ନିଜର ଶାସନ କରିପାରିବେ, ସେମାନେ ତାହାର କଳ୍ପନା ମଧ୍ୟ କରିପାରିନଥିବେ। ଅର୍ଥାତ୍ ଏଠି ପିଲାମାନେ ବୁଝ, ଏଠି କ'ଣ କହୁଛନ୍ତି ନା, କଳ୍ପନା ମଧ୍ୟ କରିପାରିନଥିବେ। କୋଉମାନେ? ଯୋଉମାନେ ସେ ସମୟରେ ଶାସନ କରୁଥିଲେ। କ'ଣ କହିଛନ୍ତି ତାହେଲେ ଏଠି? ବୁଦ୍ଧିଖୋର। ଏଠି କୋଉମାନଙ୍କ କଥା କୁହାଯାଏ ଦେଖ, ବୁଦ୍ଧିଖୋର ଲୋକ। ଆଚ୍ଛା, ବୁଦ୍ଧିଖୋର ଚିନ୍ତା ମାନେ କ'ଣ ନା, ବଡ଼ ବଡ଼ ଜ୍ଞାନୀ ଲୋକମାନଙ୍କୁ କୁହାଯାଉଥିଲା କ'ଣ, ସେ ସମୟରେ ପୃଥିବୀରେ ଯୋଉ ବଡ଼ ବଡ଼ ଜ୍ଞାନୀ ଲୋକମାନେ ଥିଲେ ବା ପଣ୍ଡିତ ମାନେ ଥିଲେ, ତାଙ୍କୁ କୁହାଯାଏ କ'ଣ? ବୁଦ୍ଧିଖୋର ବା ଚିନ୍ତାମାନ। ଚିନ୍ତାମାନ ମାନେ କ'ଣ? ସେ ଯୋଉ ବୁଦ୍ଧିଖୋର ଲୋକମାନେ କ'ଣ କରିଛନ୍ତି? ବଡ଼ ବଡ଼ ଜ୍ଞାନୀ ଲୋକମାନେ ପୃଥିବୀକୁ ସ୍ୱର୍ଗ ଭଳି ସୁନ୍ଦର କରିବା ପାଇଁ ବହୁତ ଯୋଜନା ଓ ଚିନ୍ତା କରିଛନ୍ତି। ମର୍ତ୍ତ୍ୟମଣ୍ଡଳରେ, ମନେ ପକାଅ, ସ୍ୱର୍ଗ ରାଜ୍ୟ ନକ୍ସା ମାନ କଥା ଏଠି କୁହାଯାଇଛି। କ'ଣ କହୁଛନ୍ତି? ଅର୍ଥାତ୍ ଦେଖ, ମର୍ତ୍ତ୍ୟମଣ୍ଡଳରେ କ'ଣ କହିଛନ୍ତି? କେତେ ନା କେତେ ସ୍ୱର୍ଗ ରାଜ୍ୟ। ପିଲେ ମନେ ରଖ, ଏଠି କହୁଛନ୍ତି କ'ଣ ନା, ଯୋଉ ବଡ଼ ବଡ଼ ଜ୍ଞାନୀ ଲୋକମାନେ ପୃଥିବୀକୁ ସ୍ୱର୍ଗ ଭଳି ସୁନ୍ଦର କରିବା ପାଇଁ ବହୁତ ଯୋଜନା ଓ ଚିନ୍ତା କରିଛନ୍ତି, କିନ୍ତୁ ସାଧାରଣ ଗରିବ କଥାରେ ଏଠି ଟିକେ ଜଣ ଦେଖ, ମାତ୍ର ସାଧାରଣ ମଣିଷ ଗୁଡାକ, ସାଧାରଣ ଯୋଉ ଗରିବ ମଣିଷ ଗୁଡାକ ଥିଲେ ଯେ ଦିନେ କୌଣସି କାଳରେ ବା କୌଣସି ସମୟରେ, କ'ଣ କହିଛନ୍ତି? କିନ୍ତୁ ଗରିବ, ସାଧାରଣ ବା ମଧ୍ୟବିତ୍ତ ଲୋକମାନେ ଯେ ଦିନେ ନା ଦିନେ ନିଜର ଶାସନ କରିବେ ବା ଦେଶ ଚଳାଇବେ ବା ନିଜର ଦେଶ ପାଇଁ ନେତା ବାଛିବେ, ଏକଥା ସେଇ ଜ୍ଞାନୀ ଲୋକମାନେ କେବେ ବି ସୁଦ୍ଧା, କୋଉ ଜ୍ଞାନୀ? ଏଇ ବୁଦ୍ଧିଖୋର ଜ୍ଞାନୀ ଲୋକମାନେ କେବେ ବି ଚିନ୍ତା କରିପାରିନଥିଲେ ବା କଳ୍ପନା ମଧ୍ୟ କରିପାରି ନଥିଲେ। ବୁଝ, ଆଉ ଥରେ କହୁଛି, ବୁଦ୍ଧିଖୋର ଚିନ୍ତାମାନ, ଏ ଯୋଉ ବୁଦ୍ଧିଖୋର ଚିନ୍ତାମାନ ଲୋକମାନେ ଥିଲେ, ସେମାନେ କ'ଣ କରିଛନ୍ତି ନା, ମର୍ତ୍ତ୍ୟମଣ୍ଡଳରେ ଏଇ ଯୋଉ ପୃଥିବୀ ରହିଛି, ପୃଥିବୀକୁ କ'ଣ କରିଛନ୍ତି? ସ୍ୱର୍ଗ ଭଳି ସୁନ୍ଦର କରିବା ପାଇଁ ବହୁତ ଯୋଜନା ଓ ଚିନ୍ତା କରିଛନ୍ତି, କିନ୍ତୁ ସାଧାରଣ ଗରିବ ମଧ୍ୟବିତ୍ତ ଲୋକମାନେ ଯେ ଦିନେ ନିଜେ ନିଜର ଦେଶ ଚଳାଇବେ ବା ଦେଶ ପାଇଁ ନେତା ବାଛିବେ, ଏକଥା ଜ୍ଞାନୀ ଲୋକମାନେ କେବେ ବି ଭାବିନଥିଲେ ସୁଦ୍ଧା। ବୁଝିପାରୁଛ ପିଲାମାନେ? ଦେଖ, ଏବେ ଯିବା। କ'ଣ କହିଲା ପୁଣି ତାପରେ ଦେଖ। ହଁ, କଳ୍ପନା ମଧ୍ୟ କରେ। ରାଜାମାନେ ବି ମଧ୍ୟ, ଏଠି କହିଲା କ'ଣ? ରାଜାମାନେ ବି ମଧ୍ୟ କ'ଣ ପାଇଁ ଜାଣି ଜାଣି ନିର୍ବୋଧ ହୋଇ ତେଣେ ଚିନ୍ତା କରିଥାନ୍ତେ? ପୁଣି କୁହାଯାଇଛି, ରାଜାମାନେ କାହିଁକି ବା ବୋକାଙ୍କ ଭଳି ଚିନ୍ତା କରି ନିଜ କ୍ଷମତା ସାଧାରଣ ଲୋକଙ୍କୁ ଦେବାକୁ ଚାହିଁଥାନ୍ତେ? ସେମାନେ ନିଜେ ହିଁ ମାଲିକ ହୋଇ ରହିବାକୁ ଚାହୁଁଥିଲେ। ଅର୍ଥାତ୍ ଭାବ, କୋଉ ରାଜାମାନେ ମଧ୍ୟ କ'ଣ କ'ଣ ଜାଣି ଜାଣି ନିର୍ବୋଧ ହୋଇ ତେଣେ ଚିନ୍ତା କରିଥାନ୍ତେ? ଏଠି କୁହାଯାଇଛି, ରାଜାମାନେ କ'ଣ ଜାଣି ଜାଣି ଚିନ୍ତା କରିଥାନ୍ତେ? ଯେତେବେଳେ କୋଉମାନେ ଚିନ୍ତା କରିପାରିଲେନି? ବୁଦ୍ଧିଖୋର ଲୋକମାନେ ଚିନ୍ତା କରିପାରିଲେ ନାହିଁ। ଏଠି କ'ଣ ରାଜାମାନେ ତ ନିଜେ ରାଜଗଦି କିଏ? ଆରେ, ତମ ପାଖରେ ଏନେ ତ ତମକୁ କିଛି ପାୱାର ଦିଆହେଇଥିବ, ତମେ ଥୋଡ଼ି ନା ସେ ପାୱାରକୁ ଛାଡ଼ିବ କି? ତ ଏଠି ଯେତେବେଳେ ବୁଦ୍ଧିଖୋର ଲୋକମାନେ ଚିନ୍ତା କରିପାରିନଥିଲେ ଯେ ସାଧାରଣ ଜନତା, ଗରିବ, ଖଟିକିଆ, ମୂଲିଆ ଦିନେ ନିଜର ଦେଶ ଚଳାଇବେ, ନିଜର ଦେଶ ପାଇଁ ନିଜେ ନେତା ବାଛିବେ, ସେମାନେ ଯେତେବେଳେ ନ ବାଛି ପାରିଥିଲେ ବୁଦ୍ଧିଖୋର ଲୋକମାନେ, ତ ରାଜାମାନେ ବି କାହିଁକି ବା ଚିନ୍ତା କରିଥାନ୍ତେ? ରାଜାମାନେ ମଧ୍ୟ କ'ଣ ପାଇଁ ଜାଣି ଜାଣି ନିର୍ବୋଧ ହୋଇ ତେଣେ ଚିନ୍ତା କରିଥାନ୍ତେ? ତ ସେମାନେ ରାଜାମାନେ, ଏଠି ପ୍ରାବନ୍ଧିକ କହୁଛନ୍ତି କ'ଣ ନା, ରାଜାମାନେ କାହିଁକି ବା ବୋକାଙ୍କ ଭଳି ଚିନ୍ତା କରି ନିଜ କ୍ଷମତା ସାଧାରଣ ଲୋକଙ୍କୁ ଦେବାକୁ ଚାହିଁଥାନ୍ତେ? ସେ ସମୟ କଥା କୁହାହେଉଛି। ସେଥିପାଇଁ ସେମାନେ ନିଜେ ହିଁ ମାଲିକ ହୋଇ ରହିବାକୁ ଚାହୁଁଥିଲେ। ସେଥିପାଇଁ କହିଛନ୍ତି, ରାଜାମାନେ ମଧ୍ୟ କ'ଣ ପାଇଁ ଜାଣି ଜାଣି ନିର୍ବୋଧ ହୋଇ ତେଣେ ଚିନ୍ତା କରିଥାନ୍ତେ? ସେଥିପାଇଁ ରାଜାମାନେ ଯେତେବେଳେ ବୁଦ୍ଧିଖୋର ଲୋକମାନଙ୍କର ବୁଦ୍ଧି କାମ କଲାନି, ତାହେଲେ ସାଧାରଣ ଇଚ୍ଛାର ରାଜାମାନଙ୍କର କ'ଣ ବୁଦ୍ଧି କାମ କରିବ? ଏମାନେ ତ ସାଧାରଣତଃ ଭୋଗ ବିଳାସରେ ଜୀବନ ବିତାନ୍ତି। ତ ଏଇ କଥାଟି ଏଠି ପ୍ରାବନ୍ଧିକ କହିଛନ୍ତି। ତାପରେ କହିଛନ୍ତି କ'ଣ ନା, ତଥାପି ଦେଖ, ତଥାପି ଏକତନ୍ତ୍ର ଟଳି ଯାଇପାରିଲା। ଅର୍ଥାତ୍ ଏ ସବୁ ସତ୍ତ୍ୱେ, ଅର୍ଥାତ୍ ଜ୍ଞାନୀ ଲୋକମାନେ ଭାବି ପାରିଲେନି, ରାଜାମାନେ ବି ଚିନ୍ତା କରିପାରିଲେ ନାହିଁ, ତଥାପି ଏକତନ୍ତ୍ର ଟଳି ଯାଇପାରିଲା। ଏକତନ୍ତ୍ର କ'ଣ ହେଇଛି? ଯୋଉ ଏ ସବୁ ସତ୍ତ୍ୱେ ମଧ୍ୟ ବହୁ ଦିନ ଧରି ଯୋଉ କେବଳ ଜଣେ ବ୍ୟକ୍ତି ବା ରାଜାଙ୍କର ଯୋଉ ଶାସନ ଥିଲା ବା ଯୋଉ ଏକଛତ୍ରବାଦୀ ଶାସନ ଥିଲା ବା ଯୋଉ ରାଜତନ୍ତ୍ର ଥିଲା, ସେ ମଧ୍ୟ କ'ଣ ହେଇଗଲା? ଟଳିଗଲା। ଏବେ ଯିବା, କ'ଣ କହିଛନ୍ତି ନା, ଆଉ ଟିକେ ଦେଖ ପିଲେ। ଏ ପର୍ଯ୍ୟନ୍ତ ବୁଝିପାରୁଛ ତ ପିଲେ? ଯଦି ବୁଝିପାରୁଥିବ, ଦେଖ, ଏ ଭିଡ଼ିଓ, ଏଇ ଯେଉଁ ବିଷୟଟି ଟିକେ କଷ୍ଟ ଲାଗେ, ତମମାନଙ୍କ ପାଇଁ ମୁଁ ବଢ଼ିଆ ଅତି ସହଜରେ ବିଟ୍ ବାଇ ବିଟ୍ ତମକୁ ବୁଝେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ like, comment, share and subscribe କରିବ, ତୁମ ସାଙ୍ଗମାନଙ୍କୁ ବି ପଠେଇବ, କାରଣ ଜ୍ଞାନ ବାଣ୍ଟିଲେ ହିଁ ବଢ଼େ। ହେଲା ତ? ଏଥିରେ କେହି ଟିକେ ନିକୁଚିଆ ହେବ ନାହିଁ, ଦୟାକରି। ହେଲା ତ? ତମମାନେ ହିଁ ହେଉଛ କ'ଣ? ଆମମାନଙ୍କର ଶକ୍ତି। ହଉ, ଯିବା, ବିଷୟବସ୍ତୁ ଆରମ୍ଭ କରିବା। ଏହି ପୃଥିବୀ ନାମକ ବାସ୍ତବାନୁଭବର କ୍ଷେତ୍ର ଗୁଡ଼ିକ, ମନେ ରଖ ପିଲେ, ଏଇ ଯୋଉ କ୍ଷେତ୍ର ଗୁଡ଼ିକ ରହିଛି, ଏଇ କ୍ଷେତ୍ର ଗୁଡ଼ିକ ହିଁ ସତେ ଅବା କେତେ ଗୁଡ଼ିଏ ସଂଘାତର ମାଧ୍ୟମରେ ବହୁ ପରୀକ୍ଷା ତଥା ପ୍ରତ୍ୟାଖ୍ୟାନ ଦ୍ୱାରା ହିଁ କ୍ରମପୋଖତ ହେଲେ। ପିଲେ, ମନେ ରଖ, ଏଇ ଯୋଉ କ'ଣ, ଆଉଥରେ ପଢି ଦଉଛି, ଶୁଣ ପିଲେ ସମସ୍ତେ। ଦେଖ, କ'ଣ କହିଛି ନା, ଏହି ପୃଥିବୀ ନାମକ ବାସ୍ତାନୁଭବ, କ'ଣ କହିଛନ୍ତି? ଏଇ ଯୋଉ ପୃଥିବୀ ନାମକ ବାସ୍ତବାନୁଭବର କ୍ଷେତ୍ର ଗୁଡ଼ିକ ହିଁ ସତେ ଅବା କେତେ କେତେ ସଂଘାତର ମାଧ୍ୟମରେ ବହୁ ପରୀକ୍ଷା ତଥା ପ୍ରତ୍ୟାଖ୍ୟାନ ଦ୍ୱାରା ହିଁ କ୍ରମପୋଖତ ହେଲେ। ପିଲେ, ବୁଝ, ଆର ଗୋଟେ ଗୋଟେ ଅର୍ଥ ପୁରା ଭଲସେ ବୁଝ। ଏ ବିଷୟଟି ବହୁତ ଟଫ୍ ବିଷୟ। ଏ ବର୍ଷ ଓଡ଼ିଆ ଅପସନାଲରେ ସିଲେକ୍ସନ୍ ଆସିବ, ଏ ବିଷୟରୁ ଲଙ୍ଗ ଟାଇପ୍ ଆସିବ। ତ ସମସ୍ତେ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଏ ବିଷୟରୁ 100% ଏ ବର୍ଷ ଲଙ୍ଗ ଟାଇପ୍ ଆସିବ। ତ ସମସ୍ତେ ଟିକେ ଭଲସେ ପଢ଼ିବା ପାଇଁ ଚିନ୍ତା କର। ହେଲା ତ? କ'ଣ କହିଛ ଦେଖ ନା, ଆମର ଏଇ ଯୋଉ ବାସ୍ତବ, ବାସ୍ତବ ମାନେ କ'ଣ? ଆମେ ପୃଥିବୀଟାକୁ ଦେଖୁଛେ, କ'ଣ ଅବାସ୍ତବ କି? ପୃଥିବୀଟା ବାସ୍ତବ। ତ ବାସ୍ତବ ପୃଥିବୀରେ ବହୁ ଲଢ଼େଇ, ଝଗଡ଼ା, ଭଲ ମନ୍ଦ ପରୀକ୍ଷା ଏବଂ ପୁରାଣ ନିୟମକୁ ଅସ୍ୱୀକାର କରିବା ପରେ ହିଁ ଧୀରେ ଧୀରେ ନୂଆ ସଂସ୍କାର ଆସିଲା। ଏଠି ପ୍ରାବନ୍ଧିକ କ'ଣ କହିଛନ୍ତି, ତମେ ଭଲସେ ବୁଝିବା ପାଇଁ ଚେଷ୍ଟା କର ପିଲାମାନେ। ଯୋଉ ଏଇ ଯୋଉ ପୃଥିବୀ କଥା ଆମେ କହୁଛେ, ମନେ ଭାବ, ମାନେ ମାନେ ମନେ ମାନେ ମନେ କର, ମାନେ ଯୋଉ ଏଇ ପୃଥିବୀ ନାମକ ଯୋଉ ବାସ୍ତବ ଜୀବନର କ୍ଷେତ୍ର ଗୁଡ଼ିକ ହିଁ ବହୁତ ଆଘାତର ସଂଘର୍ଷ ଦେଇ ମାଧ୍ୟମରେ ପୃଥିବୀ ମାନେ କ'ଣ ଦେଇଛି? ବହୁତ ପରୀକ୍ଷା ଦେଇଛି, ତାର ପ୍ରତ୍ୟାଖ୍ୟାନ ଏବଂ କହିଛି କ'ଣ ଦେଖ, କ'ଣ କରିଛି ନା, ପୃଥିବୀ କ'ଣ କରିଛି? ଯେଉଁ ପୃଥିବୀ ନାମକ ଏକ ବାସ୍ତବ ଜୀବନର କ୍ଷେତ୍ର ଗୁଡ଼ିକ ଅଛି, ସେ ବହୁତ ଆଘାତ ବା ସଂଘର୍ଷ। ଆଘାତ ଏଠି କ'ଣ? ଆଘାତ ମିନିଂ ଏଠି କ'ଣ? ଏଠି ଯେଉଁ କ'ଣ କୁହାଯାଇଛି, ଯେଉଁ ଆଘାତ କଥା ଏଠି କୁହାହେଇଛି ବା ଏଠି କ'ଣ କୁହାହେଇଛି, ଯେଉଁ ସଂଘାତ ବା ଏଠି ସଂଘର୍ଷ କଥା ଏଠି କୁହାହେଇଛି। ପିଲାମାନେ, ଟିକେ ଭଲସେ ଦେଖ, କୋଉଠି ଛାଡ଼ିଦେଲି? ହଁ, ଦେଖ, ଏହି ପୃଥିବୀ ନାମକ ବାସ୍ତାନୁଭବର କ୍ଷେତ୍ର ଗୁଡ଼ିକ ସତେ ବା କେତେ ନା କେତେ ସଂଘାତର ସଂଘର୍ଷ ମାଧ୍ୟମରେ ବହୁ ପରୀକ୍ଷା ତଥା ପ୍ରତ୍ୟାଖ୍ୟାନ ଦ୍ୱାରା ହିଁ କ୍ରମପୋଖତ ହେଲା। ପିଲେ, ମନେ ରଖ, ଆମର ଏଇ ଯେଉଁ ବାସ୍ତବ ପୃଥିବୀରେ ବହୁତ କ'ଣ ହେଇଛି ଦେଖ। ପୃଥିବୀ ନାମକ ବାସ୍ତାନୁଭବ କ୍ଷେତ୍ର ଗୁଡ଼ିକରେ ହିଁ ସତେ ଅବା କେତେ କେତେ ସଂଘାତର ମାଧ୍ୟମରେ, ସଂଘର୍ଷ, ଏଠି ସଂଘର୍ଷ କଥା କୁହାଯାଇଛି, କେତେ ନା କେତେ ଯୁଦ୍ଧ ହେଇଛି, କେତେ ନା କେତେ ଲଢ଼େଇ ହେଇଛି, କେତେ ନା କେତେ ଝଗଡ଼ା ହେଇଛି, ଭଲ ମନ୍ଦ ପରୀକ୍ଷା ବି ମଧ୍ୟ ହେଇଛି, ମାଧ୍ୟମରେ ବହୁତ ପରୀକ୍ଷା, ଭଲ ପରୀକ୍ଷା ଅଛି, ଖରାପ ପରୀକ୍ଷା ଅଛି ଏବଂ ପ୍ରତ୍ୟାଖ୍ୟାନ। ଅର୍ଥାତ୍ ପିଲେ, ମନେ ରଖ, ମାନେ ଏଠି ପ୍ରତ୍ୟାଖ୍ୟାନ ବି ହେବାକୁ ପଡ଼ୁଛି। ମନେ ରଖ, ମାନେ ବହୁ ପରୀକ୍ଷା ଏବଂ ପ୍ରତ୍ୟାଖ୍ୟାନ ଦ୍ୱାରା ହିଁ ମଣିଷ କ'ଣ ହେଇଛି? ଆଜିକା ଡେଟ୍ରେ ମଣିଷ କ'ଣ ହେଇଛି? ପୁରୁଣା ନିୟମକୁ ଅସ୍ୱୀକାର କରିବା ପରେ ହିଁ ଧୀରେ ଧୀରେ ନୂଆ ସଂସ୍କାର ଆସିଲା। ସେଇ କଥା ଏଠି ପ୍ରାବନ୍ଧିକ କହିଛନ୍ତି। ଏହି ପୃଥିବୀ ନାମକ ବାସ୍ତାନୁଭବର କ୍ଷେତ୍ର ଗୁଡ଼ିକ ହିଁ ସତେ ଅବା କେତେ ନା କେତେ ସଂଘାତର ମାଧ୍ୟମରେ ବହୁ ପରୀକ୍ଷା ତଥା ପ୍ରତ୍ୟାଖ୍ୟାନ ଦ୍ୱାରା କ'ଣ ହେଇଛି? କ୍ରମପୋଖତ ହେଲା। ଅର୍ଥାତ୍ ଆସ୍ତେ ଆସ୍ତେ କ'ଣ ହେଇଛି? ସିଏ ପରିପକ୍ୱ ହେଲା। କ୍ରମ ଯେଉଁ ଏଠି କହିଛି କ'ଣ? କ୍ରମପୋଖତ। କ୍ରମପୋଖତ ଅର୍ଥ କ'ଣ? ପରିପକ୍ୱ ହେବା। ଅର୍ଥାତ୍ ଏଇ ଯେଉଁ ପୃଥିବୀ ନାମକ ବାସ୍ତବ ଜୀବନର କ୍ଷେତ୍ର ଗୁଡ଼ିକ ହିଁ ବହୁତ ଆଘାତ ବା ସଂଘର୍ଷ ଦେଇ ବା ବହୁତ ଗୁଡ଼ାଏ କ'ଣ କରିଛନ୍ତି? ଯୁଦ୍ଧ, ଲଢ଼େଇ, ଝଗଡ଼ା, ଭଲ ମନ୍ଦ ପରୀକ୍ଷା ଏବଂ ନିରୀକ୍ଷା କରି ପୁରୁଣା ନିୟମକୁ ଅସ୍ୱୀକାର କରିବା ପରେ ହିଁ କ'ଣ ହେଇଛି? ନୂଆ ସଂସ୍କାର ଆସିଛି ବା ପରିପକ୍ୱ ହେଇଛି। ସେ କ'ଣ ହେଇଛି? ପରିପକ୍ୱ ହେଇଛି। ବୁଝିପାରୁଛ ନା ବୁଝିପାରୁନ? କ୍ରମପୋଖତ ଅର୍ଥ ହେଉଛି କ'ଣ? ପରିପକ୍ୱ। ବୁଝିହେଲା? ଏବେ ଯିବା। ଦେଖ, ଏବେ କହିଲା କ'ଣ? ଦେଖ, ତାହାରି ଅବଡ଼ା ଖବଡ଼ା କାହାଣୀଟି ହେଉଛି ରାଜତନ୍ତ୍ରରୁ ଜନରାଜ୍ୟତନ୍ତ୍ର ଯାଏ ଆମର ଏହି ପୃଥିବୀକୁ ଅଗ୍ରସର କରାଇ ନେବାର କାହାଣୀ। ପିଲେ, ମନେ ରଖ, ତାହାରି ଅବଡ଼ା ଖବଡ଼ା କାହାଣୀଟି ହେଉଛି ରାଜତନ୍ତ୍ରରୁ ଜନରାଜ୍ୟତନ୍ତ୍ର ଯାଏଁ ଆମର ଏହି, ଦେଖ, ଏଇଠି କହିଛି। ଦେଖ ରେ ପିଲେମାନେ, ଦେଖ, ଦେଖ, ଭଲସେ ଦେଖ, ମନେ ରଖିବା ପାଇଁ ଚେଷ୍ଟା କର। ତାହାରି, କାହାର? ଅର୍ଥାତ୍ ରାଜଶାସନରୁ ବା ରାଜାଙ୍କ ଶାସନରୁ ଆରମ୍ଭ କରି ଲୋକମାନଙ୍କ ଶାସନ, ଲୋକମାନଙ୍କ ଶାସନ ହେଉଛି କି ଗଣତନ୍ତ୍ର, ଯାହାକୁ ଲୋକତନ୍ତ୍ର, ଜନତନ୍ତ୍ର କହୁଛ, ପର୍ଯ୍ୟନ୍ତ ବା ରାଜା ଶାସନରୁ ଆରମ୍ଭ କରି ଲୋକତନ୍ତ୍ର ଶାସନ ପର୍ଯ୍ୟନ୍ତ ପହଞ୍ଚିବା ଲାଗି ପୃଥିବୀକୁ ବହୁତ କଷ୍ଟର ରାସ୍ତା ଦେଇ ଯିବାକୁ ପଡ଼ିଛି। ଏହା ହେଉଛି କ୍ଷମତା ବଦଳାଇବାର ଏକ ବଡ଼ ରାଜନୈତିକ ଇତିହାସ। ଏଇଟା ମନେ ରଖିବ। ତାହାରି ଆବଡ଼ା ଖାବଡ଼ା କାହାଣୀଟି ହେଉଛି ରାଜତନ୍ତ୍ରରୁ ଜନରାଜ୍ୟ ଯାଏଁ ଆମର ଏଇ ପୃଥିବୀକୁ ଅଗ୍ରସର କରାଇ ନେବାର କାହାଣୀ, ମୁଖ୍ୟତଃ ରାଜନୈତିକ କାହାଣୀ, ସତ୍ତା ବଦଳର କାହାଣୀ। ଅର୍ଥାତ୍ ଯେଉଁ ରାଜତନ୍ତ୍ର ଥିଲା, ଯେମିତି ସଂସ୍କାର ଆସିଛି, ପୁରୁଣା ନିୟମକୁ ଆମେ ଅସ୍ୱୀକାର କରିବିଛେ ଏବଂ ନୂଆ ନିୟମକୁ ଆଣିଛେ। ଏବେ ରାଜ ଯେମିତି ଫରାସୀ ଲୋକମାନେ କହିଥିଲେ, ଆମ ଦେଶରେ ରାଜତନ୍ତ୍ର ଚାଲିବ ନାହିଁ, ଆମ ଦେଶରେ କ'ଣ ଚାଲିବ? ଗଣତନ୍ତ୍ର ଚାଲିବ। ତ ସେ ଦେଶର ଲୋକମାନେ ଏକତ୍ରିତ ହୋଇ ସେ ଷୋଡ଼ଶ ଲୁଇଙ୍କୁ ଯେମିତି ବିଦା କରିଥିଲେ। କାହିଁକି ବିଦା କରିଥିଲେ? କାରଣ ନୂଆ ସଂସ୍କାର ଆସିଲା, ପୁରୁଣା ନିୟମ ଚାଲିବନି, ରାଜତନ୍ତ୍ର ଆଉ ଚାଲିବ ନାହିଁ। ସେଥିପାଇଁ ତାହାରି ଯେଉଁ ଅବଡ଼ା ଖବଡ଼ା, ଅବଡ଼ା ଖବଡ଼ା ମାନେ କ'ଣ? ଅସମାନ, ଯେଉଁ ଅସମାନ କାହାଣୀ, କେତେ ଲୋକ ମାନୁଥିବେ, କେତେ ଲୋକ ମାନୁନଥିବେ। ତ ସେଇ ଅସମାନ କାହାଣୀଟି ହେଉଛି କ'ଣ? ରାଜତନ୍ତ୍ରରୁ ଗଣତନ୍ତ୍ର ପର୍ଯ୍ୟନ୍ତ ଆମର ଏଇ ପୃଥିବୀକୁ ଆଗେଇ ନେବାର କାହାଣୀ। ମୁଖ୍ୟତଃ ଏହା ହେଉଛି କ'ଣ? ରାଜନୈତିକ କାହାଣୀ ବା କ୍ଷମତା ପରିବର୍ତ୍ତନର କାହାଣୀ ବା ବଦଳିଗଲା, କ୍ଷମତା ବଦଳିଗଲା ଏବଂ ଏକ ବଡ଼ ରାଜନୈତିକ ଇତିହାସ ସୃଷ୍ଟି ହେଲା। ରାଜନୈତିକ କାହାଣୀ ବା ସତ୍ତା ବଦଳର କାହାଣୀ। ବୁଝିହେଲା ପିଲାମାନେ? ତାପରେ ଆଗକୁ ଟିକେ ଯିବା। ସମସ୍ତେ ନିଶ୍ଚୟ ଭିଡ଼ିଓ ଟିକେ ଲାଇକ୍ କରିବ। ତଥାପି ଏହି ଏକବିଂଶ ଶତାବ୍ଦୀରେ, କହୁଛନ୍ତି ପ୍ରାବନ୍ଧିକ, ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ ରାଜା ରହିଛନ୍ତି। ଅବଶ୍ୟ ଯେଉଁ ସବୁ ଦେଶରେ ସେମାନେ ରହିଛନ୍ତି, ଅଧିକତାର ଦୃଷ୍ଟାନ୍ତରେ ସେମାନେ ଲୋକ ସମ୍ବିଧାନ ସେହି ସଦୃଶ୍ୟ। ଅର୍ଥାତ୍ ତଥାପି ଏକବିଂଶ ଶତାବ୍ଦୀରେ ଯଦି ଆମେ କହିବା, ଏଇ ଦେଖ, ତଥାପି ଏକବିଂଶ ଶତାବ୍ଦୀରେ ଏବେ ବି ମଧ୍ୟ ପୃଥିବୀରେ ରାଜା ରହିଛନ୍ତି। ଏକବିଂଶ ଶତାବ୍ଦୀ, ଏଇ ଯେଉଁ ଏକବିଂଶ ଶତାବ୍ଦୀ ଚାଲିଛି ବା ଆଧିର ଆଧୁନିକ ଯୁଗ, ଜ୍ଞାନ ବିଜ୍ଞାନ ସୂଚନା ପ୍ରଯୁକ୍ତି ବିଦ୍ୟାର ଦେଶ ଯାହାକୁ କହୁଛେ, ମହାକାଶ ବିଜ୍ଞାନ କଥା କହୁଛେ, ଯେଉଁ ଦେଶ ଏବେ ଆଜିର ଆଧୁନିକ ଯୁଗ ମଧ୍ୟ କିଛି ଦେଶରେ ରାଜା ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଆଉ ପୂର୍ବ ଭଳି କ୍ଷମତା ନାହିଁ। ଏଇଟା ବି ମନେ ରଖିବ। ତଥାପି ଏକବିଂଶ ଶତାବ୍ଦୀରେ ଏ ମଧ୍ୟ ପୃଥିବୀରେ ରାଜା ରହିଛନ୍ତି। ଅବଶ୍ୟ ଯେଉଁ ସବୁ ଦେଶରେ ସେମାନେ ରହିଛନ୍ତି, ଅଧିକତାର ଦୃଷ୍ଟାନ୍ତରେ ସେମାନେ ଲୋକ ସମ୍ବିଧାନ ସେଇ ସଦୃଶ୍ୟ ଏକ ବରାଦ ଅନୁସାରେ ରହିଛନ୍ତି। ସଂଗ୍ରହାଳୟରେ ଗୋଟିଏ ସ୍ମାରକ ପ୍ରାୟ ହୋଇ ରହିଛନ୍ତି। ଅର୍ଥାତ୍ ଆଜି ବି ମଧ୍ୟ ଆଧୁନିକ ଯୁଗରେ କିଛି ଦେଶରେ ମଧ୍ୟ ରାଜା ଦେଖାଯାଆନ୍ତି, ରାଜା ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଆଉ ପୂର୍ବ ଭଳି କ୍ଷମତା ନାହିଁ। ସେମାନେ କେବଳ ସେହି ଦେଶର ସମ୍ବିଧାନ ଓ ନିୟମ ଅନୁସାରେ ନାମକୁ ମାତ୍ର ମୁଖ୍ୟ ହୋଇ ରହିଛନ୍ତି। ଯେମିତି ମ୍ୟୁଜିୟମରେ କୌଣସି ପୁରୁଣା ସ୍ମୃତି ବା ଚିହ୍ନ ରହିଥାଏ, ସେଇ ସ୍ମାରକ ପ୍ରାୟ ହୋଇକି, କ'ଣ ହେଇକି? ସ୍ମାରକ ପ୍ରାୟ ହୋଇକି ରହିଛନ୍ତି। ଅର୍ଥାତ୍ ଯଦି ଆମେ କହିବା, ତଥାପି ଏଇ ଯେଉଁ ଏକଶହ ବିଂଶ ଶତାବ୍ଦୀରେ କ'ଣ ଅଛନ୍ତି? ପୃଥିବୀରେ ବି ମଧ୍ୟ ରାଜା ରହିଛନ୍ତି। ଅବଶ୍ୟ ସେ ଯେଉଁ ଦେଶରେ ସେମାନେ ଅଛନ୍ତି, ସେଠାରେ ଅଧିକାଂଶ କ୍ଷେତ୍ରରେ ସେମାନେ କ'ଣ? ଲୋକ ସମ୍ବିଧାନ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅନୁସାରେ ଅଛନ୍ତି, ସଂଗ୍ରହାଳୟରେ ଥିବା ଏକ ସ୍ମାରକ ଭଳି ରହିଛନ୍ତି। ଅର୍ଥାତ୍ ଆଜିର ଯେଉଁ ଆଧୁନିକ ଯୁଗରେ ସେମାନେ କେବଳ କ'ଣ ରହିଛନ୍ତି? ସେ ଦେଶର ସମ୍ବିଧାନ ନିୟମ ଅନୁସାରେ ନାମକୁ ମାତ୍ର ରାଜା ହିସାବରେ ରହିଛନ୍ତି। ଏବେ ଯିବା। ଦେଖ, ପ୍ରଜାମାନେ ହିଁ ନିଷ୍ପତ୍ତି କରୁଛନ୍ତି, ରାଜା ସେଥିରେ ସ୍ୱାକ୍ଷର କରୁଛନ୍ତି। ପ୍ରଜାମାନେ ନିଷ୍ପତ୍ତି କରୁଛନ୍ତି, ରାଜାମାନେ ସେଥିରେ କ'ଣ କରୁଛନ୍ତି? କେବଳ ସେଥିରେ ସ୍ୱାକ୍ଷର କରୁଛନ୍ତି। ଏଇଟା ମନେ ରଖ। କ'ଣ କହିଛନ୍ତି? ପ୍ରଜାମାନେ କ'ଣ କରୁଛନ୍ତି? ପ୍ରଜାମାନେ ହିଁ ନିଷ୍ପତ୍ତି କରୁଛନ୍ତି, ରାଜାମାନେ ସେଥିରେ କ'ଣ କରୁଛନ୍ତି? ସ୍ୱାକ୍ଷର। ପ୍ରଜାମାନେ ହିଁ ନିଷ୍ପତ୍ତି ନେଉଛନ୍ତି, ରାଜାମାନେ କେବଳ ସେଥିରେ କ'ଣ? ଦସ୍ତଖତ କରୁଛନ୍ତି ବା ସ୍ୱାକ୍ଷର କରୁଛନ୍ତି। କିନ୍ତୁ ସେଇ ସମୟର ରାଜତନ୍ତ୍ର କେତେଟା ଥାନରେ ତଥାପି ରହିଛି। ପୁଣି କହୁଛନ୍ତି, ପୁଣି କହୁଛନ୍ତି, ପିଲେ ମନେ ରଖ ନା। କହୁଛନ୍ତି କ'ଣ ନା ଏବେ ବି ମଧ୍ୟ କ'ଣ ନା ଏବେ ବି ମଧ୍ୟ ସେଇ ପୁରୁଣା ରାଜତନ୍ତ୍ର କିଛିଟା ସ୍ଥାନରେ ଏବେ ବି ମଧ୍ୟ ଅଛି। ରାଜପ୍ରସାଦ ବି ମଧ୍ୟ ଅଛି। ଏଇଟା ବି ମନେ ରଖିବ, ପ୍ରଜାମାନେ ହିଁ ନିଷ୍ପତ୍ତି କରୁଛନ୍ତି, ରାଜାମାନେ ସେଥିରେ ସ୍ୱାକ୍ଷର କରୁଛନ୍ତି। କିନ୍ତୁ ସେହି ସମୟର ରାଜତନ୍ତ୍ର କେତେଟା ଥାନରେ, ଅର୍ଥାତ୍ କେତେଟା ସ୍ଥାନରେ ରହିଛନ୍ତି। ଏଇ ଥାନରେ ତ କ'ଣ କେତେଟା ସ୍ଥାନରେ ହେଲା, କେତେଟା ସ୍ଥାନରେ, କେତେଟା ସ୍ଥାନରେ ରହିଛି। ତଥାପି ନର ବି ମଧ୍ୟ ଅଛି। କ'ଣ ଅଛି? ନର। ପିଲେ ମନେ, ଅର୍ଥାତ୍ ଏହି ବ୍ୟବସ୍ଥା କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନାହିଁ। ଏବେ ବି ମଧ୍ୟ ନର ଅଛି, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଶେଷ ହୋଇ ନାହିଁ। ପ୍ରଜାମାନଙ୍କ ସମ୍ମତିରେ, ମନେ ରଖିବ, ପ୍ରଜାମାନଙ୍କର ସମ୍ମତି ସେତୁରେ ନରଟା ପାଇଁ ହୁଏତ ମୋଟେ କୌଣସି ସ୍ଥାନ ନାହିଁ। ଯଦି ପ୍ରଜାମାନଙ୍କୁ ପଚରାଯିବ, ପିଲାମାନେ ପଚାରିବ କ'ଣ ନା ଯଦି ପ୍ରଜାମାନଙ୍କୁ ପଚରାଯିବ, ଯେଉଁ ମାନେ ତଥାପି କେଉଁଠି ଯେଉଁ ପ୍ରକୃତ ପରିବର୍ତ୍ତନ ଚାହୁଁଥିବା ଇଚ୍ଛୁକ ବା ଲୋକମାନେ ଅଛନ୍ତି, ଯଦି ଆମେ ପ୍ରଜାମାନଙ୍କୁ ପଚାରିବା, ଜନତାଙ୍କର ମତାମତ ନେବା, ସେମାନେ ମିଳାମିଶି ମାଧ୍ୟମରେ ଅଳସ ଯଦି କହିବା, ଆମେ କ'ଣ ପଚାରିବା? ପ୍ରଜାମାନଙ୍କୁ ଆମେ ପଚାରିବା, ପ୍ରଜାମାନଙ୍କୁ ଆମେ କ'ଣ କରିବା? ଏଠି ଦେଖ, ପ୍ରଜାମାନଙ୍କର ସମ୍ମତିରେ ବା ସମ୍ମତି ସେତୁରେ ନରଟା ପାଇଁ ହୁଏତ ମୋଟେ କୌଣସି ସ୍ଥାନ ନାହିଁ। ତଥାପି କେଉଁଠି ଅସଲ ପରିବର୍ତ୍ତନକାମୀ ଇଚ୍ଛା ଗୁଡ଼ିକ ଗୋଡ଼ ହାତ ଛନ୍ଦି ରଖି ଦିଆଯାଇଛି ହୁଏତ। ତେଣୁ ରାତି ପାହି ନାହିଁ, କାଳ କାଳ ଅପେକ୍ଷା କରିଛି। ପ୍ରାବନ୍ଧିକ କ'ଣ କହିଛନ୍ତି ପିଲାମାନେ? ରଖ ନା ଜନତାଙ୍କ ଯଦି ମତାମତ ଓ ସେମାନଙ୍କ ମିଳାମିଶା ମାଧ୍ୟମରେ ଅଳସୁଆମୀ ପାଇଁ କୌଣସି ସ୍ଥାନ ନାହିଁ ବା ଲୋକେ ସଜାଗ ଅଛନ୍ତି, ତଥାପି କେଉଁଠି ନା କେଉଁଠି ସମାଜକୁ ବଦଳାଇବାକୁ ଚାହୁଁଥିବା ଭଲ ଇଚ୍ଛା ବା ଚିନ୍ତାଧାରାକୁ ବାନ୍ଧି କିମ୍ବା ରୋକି ରଖିଯାଉଛି। ସେଥିପାଇଁ ପରିବର୍ତ୍ତନର ସେଇ ଯେଉଁ ସକାଳ ଏ ପର୍ଯ୍ୟନ୍ତ ଆସିନାହିଁ ଏବଂ ଉପଯୁକ୍ତ ସମୟକୁ ଅପେକ୍ଷା କରାଯାଇଛି। ସେଥିପାଇଁ କାଳ, କାଳ ଅର୍ଥ କ'ଣ? ଉପଯୁକ୍ତ ସମୟକୁ ଅପେକ୍ଷା କରାଯାଇଛି। ତେଣୁ ରାତି ପାହି ନାହିଁ, ଅର୍ଥାତ୍ ଏପର୍ଯ୍ୟନ୍ତ ଉପଯୁକ୍ତ ସମୟ ଆସିନାହିଁ ଏବଂ ପରିବର୍ତ୍ତନକାମୀ ଇଚ୍ଛା ଗୁଡ଼ିକୁ ଗୋଡ଼ ହାତ ଛନ୍ଦି ଦିଆଯାଇ ସେଟା କେଉଁଠି କ'ଣ ସମୟ ଆସିନି ବୋଲି ତାକୁ ଲୁଚେଇ ରଖି ଦିଆଯାଇଛି। ତ ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ମୁଁ କହିଦେଉଛି ଆଉ ଥରେ, ଏତକ ମନେ ରଖ ନା ପ୍ରଜାମାନଙ୍କର ସମ୍ମତିରେ, ଏଠି ପିଲେ ମନେ ରଖ, ପ୍ରଜାମାନଙ୍କର ସମ୍ମତିରେ, ସମ୍ମତି ସେତୁରେ, ମନେ ରଖିବ, ପ୍ରଜାମାନଙ୍କର ସମ୍ମତି ସେତୁରେ, ହଁ, ନରଟା ପାଇଁ ହୁଏତ ମୋଟେ କୌଣସି ସ୍ଥାନ ନାହିଁ। ପିଲେ, ଏଠି ଟିକେ ଭୁଲ ହେଇଯାଇଛି। ଏଇ ଯେଉଁ ସମ୍ମତିର ସେତୁରେ ନୁହେଁ, ସେଟା ହେଉଛି କ'ଣ ସମ୍ମତି କ୍ଷେତ୍ରରେ। ଅର୍ଥାତ୍ ଯଦି ପଚରାଯାଏ, ଏଇଟା ହେଉଛି କ'ଣ ସମ୍ମତି କ୍ଷେତ୍ରରେ। ମନେ ରଖିବ, କ୍ଷେତ୍ରରେ ହେଲା, କ୍ଷେତ୍ରରେ, ସମ୍ମତି କ୍ଷେତ୍ରରେ। ଏଇଟା ଟିକେ ଭୁଲ ଭାଲ ହେଇଯାଇଛି ପିଲେ, ମୁଁ ସେଥିପାଇଁ ଟିକେ କନଫ୍ୟୁଜ୍ ହେଲି। ବହି ଦେଖିଲା ବେଳେ ଜଣାପଡ଼ିଲା ସମ୍ମତିର ଏଇଟା। ପିଲେ ବୁଝିବ, ମନେ ରଖ, କହିଛି କହ, ଏଇଠି ଟିକେ ଭୁଲ ହେଇଯାଇଛି, ଟିକେ ଡିଟି ବେଳେ ଭୁଲ ହେଇଯାଇଛି ହେଲା। ତ ଟିକେ ଏଇଟା ଟିକେ ଇଏ କରିବ ହେଲା। ଏଇଠି ଯେଉଁ ସମ୍ମତି ସେତୁରେ, ଏଇଟା ସମ୍ମତି ସେତୁ ନୁହେଁ, ଏଇଟା ସମ୍ମତି କ୍ଷେତ୍ରରେ। ଯଦି ପ୍ରଜାମାନଙ୍କ କଥା ଆମେ ପଚାରିବା, ପ୍ରଜାମାନଙ୍କ କଥା ଆଜି ପଚାରିବା, ତାହେଲେ ପ୍ରଜାମାନଙ୍କ, ଯଦି ଆମେ ପ୍ରଜାମାନଙ୍କ କଥା ପଚାରିବା, ପ୍ରଜାମାନଙ୍କ ସମ୍ମତି ଅନୁସାରେ ହୁଏତ ନର ପାଇଁ ନର ତାଙ୍କର ଆବଶ୍ୟକ ନାହିଁ ବା ନରଟା ତାଙ୍କର କେବେ ବି ଦରକାର ନାହିଁ ବୋଲି ସେମାନେ କହିବେ ବା ତାଙ୍କର ଆବଶ୍ୟକତା ନାହିଁ। କିନ୍ତୁ ତଥାପି କେଉଁଠି ଅସଲ ପରିବର୍ତ୍ତନକାମୀ ଇଚ୍ଛା ଗୁଡ଼ିକ ଗୋଡ଼ ହାତ ଛନ୍ଦି ରଖି ଦିଆଯାଇଛି। ଅର୍ଥାତ୍ ଏବେ ବି ମଧ୍ୟ କେତେ ଲୋକ ସଜାଗ ହେଇକି ଅଛନ୍ତି। ଯଦି ରାଜାମାନେ ଏପଟ ସେପଟ କାମ କରିବେ, ସାଙ୍ଗେ ସାଙ୍ଗେ କ'ଣ କରିଦେବେ? ସେମାନେ ଅନେଇକି ବସିଛନ୍ତି, ଆନ୍ଦୋଳନ କରିକି ସେ ରାଜାକୁ ସେ ଗଦିରୁ ହଟେଇ ଦେବେ। କାରଣ ସେମାନେ ଅଲରେଡ଼ି ସେଇ ଯେଉଁ ସ୍ୱାଧୀନ ସମାନତାରୁ, ସ୍ୱାଧୀନତାରୁ ଏବଂ ଭାତୃତ୍ୱରୁ ସେ ଶିଖି ଯାଇଛନ୍ତି। ସେଥିପାଇଁ ତଥାପି କେଉଁଠି ନା କେଉଁଠି ଅସଲ ପରିବର୍ତ୍ତନକାମୀ ଇଚ୍ଛା ଗୁଡ଼ିକୁ ଗୋଡ଼ ହାତ ଛନ୍ଦି ରଖି ଦିଆଯାଇଛି ହୁଏତ। ଏଇଟା ସିଏ କ'ଣ କରୁଛନ୍ତି? ପ୍ରାବନ୍ଧିକ ମତ ଦେଇଛନ୍ତି। ଏବଂ ତେଣୁ ରାତି ପାହି ନାହିଁ, କାଳ ଅପେକ୍ଷା କରିଛି। ଅର୍ଥାତ୍ ସେଥିପାଇଁ ପରିବର୍ତ୍ତନ ଯେ ସେ ପରିବର୍ତ୍ତନର ସକାଳ ହୁଏତ ଏପର୍ଯ୍ୟନ୍ତ ଆସିନାହିଁ, ସେଥିପାଇଁ ଉପଯୁକ୍ତ ସମୟକୁ ଆମେ ଅପେକ୍ଷା କରୁଛୁ। ହେଲା ପିଲେ, ଧନ୍ୟବାଦ। ଆଜିର ସେସନକୁ ଏଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଚେଷ୍ଟା କରିବାକୁ ବୁଝିବା ପାଇଁ। ଯଦି କେଉଁ ଲାଇନ୍ ନ ବୁଝିପାରିଲ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ। ମୁଁ ଚେଷ୍ଟା କରିବି ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କୁ ଥାର୍ଡ଼ ଯେଉଁ ପାର୍ଟ ଆସିବ, ନେକ୍ସଟ କ୍ଲାସ୍ରେ ଥାର୍ଡ଼ ପାର୍ଟ ଆସିବ, ସେଥିରେ ମୁଁ ବୁଝେଇ ଦେବା ପାଇଁ। ହଉ, ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଶୁଭରାତ୍ରି।